ସରକାରୀ ଗରି ଆଜି ହଜିବାକୁ ବସିଲାଣି। ପ୍ଲାଷ୍ଟିକ ଯୁଗରେ ଅଲୋଡ଼ା ଗୋବର କଣ୍ଢେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି କାରିଗରଙ୍କ ପରିବାର। ପରିବେଶ ପ୍ରଦୂଷଣ ମୁକ୍ତ ଗୋବର କଣ୍ଢେଇର ଆଉ ନାହିଁ ଚାହିଦା। ଯାନିଯାତ୍ରା ଓ ପର୍ବପର୍ବାଣୀରେ ଗୋବର କଣ୍ଢେଇ ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଥିବା ଏହି କାରିଗରଙ୍କ ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗ୍ରାମର ଘରେ ଘରେ ତିଆରି ଚାଲିଛି ଗୋବର କଣ୍ଢେଇ। କିଏ ଗୋବରକୁ ଦଳି ବିଭିନ୍ନ ଠାକୁରଙ୍କ ମୂର୍ତ୍ତି, ଘୋଡ଼ା, ହାତୀ, ବାଘ, ଶୁଆ ଆଦି ବିଭିନ୍ନ କଣ୍ଢେଇର ରୂପ ଦେଉଛି ତ କିଏ ନିର୍ମିତ କଣ୍ଢେଇରେ ତୁଳି ସାହାଯ୍ୟରେ ଚିତ୍ତାକର୍ଷକ ରଙ୍ଗ ଦେଉଛି। ଗ୍ରାମର ଅଧିକାଂଶ ଘରର ମହିଳା ଗୋବରରୁ କଣ୍ଢେଇ ତିଆରି କରୁଛନ୍ତି ଆଉ ମହିଳାଙ୍କ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ପୁରା ପରିବାର। କରିକି 30-40 ବର୍ଷ ହେଲାଣି ଗୋବର କଣ୍ଢେଇ, ମାଟି କଣ୍ଢେଇ ଏମିତି ସବୁ ତିଆରି କରୁଛୁ। ଯାତ୍ରା ପର୍ବ ହେଲେ ନେଇ ବିକ୍ରି କରୁଛୁ। ମାଟି କଣ୍ଢେଇ, ଗୋବର କଣ୍ଢେଇ ଏକା ଆଗେ ସେଲ୍ ସାର, ଏବେ ପ୍ଲାଷ୍ଟିକ ବାହାରିଲାଠୁ ଏ କଣ୍ଢେଇ ଲୋପ ପାଇଲା ସବୁ। ଆଉ କିଏ ନେବାକୁ ନାହିଁ, କରିବାକୁ ନାହିଁ, ପଇସା କହିଲେ ଲୋକ ତାଟକା ହେଉଛନ୍ତି। ପ୍ଲାଷ୍ଟିକ କଣ୍ଢେଇ 100-200 ଧରି ପଳାଉଛନ୍ତି, ଏଇଟା 20-30-50 ଟଙ୍କା କହିଲେ ଲୋକ ତାଟକା ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଗୋବର କଣ୍ଢେଇ ବୋଲେ ବହୁତ ସ୍ତ୍ରୀ ଲୋକମାନେ ସେମାନେ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ବ୍ୟବସାୟ ପତ୍ର ଉପରେ ବୋଲେ କିଛି ସେମିତି କିଛି ବିକ୍ରି ହୋଇପାରୁନାହିଁ। ସେଥିପାଇଁ ତାଙ୍କେ ଚଳିବାଟା ମହା କଷ୍ଟ ହେଉଛି। ତାଙ୍କ ତରଫରୁ ଯଦି ତାଙ୍କୁ କିଛି ପ୍ରାପ୍ୟ ମିଳେ ତାହେଲେ ତାଙ୍କେ କିଛି ଉପକୃତ ହୋଇପାରିବେ ଆଉ ତାଙ୍କର ଘରର ପ୍ରତିପୋଷଣ ମଧ୍ୟ ହୋଇପାରିବ। ଏ ହେଉଛି କଳା ଓ କାରିଗରଙ୍କ ମାଟି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ମହାରଣା ପରିବାରର ମହିଳାମାନେ ରାଜାରାଜୁଡ଼ା ଅମଳରୁ ଗୋବରରୁ କଣ୍ଢେଇ ତିଆରି କରି ନିକଟ ବଜାର ଓ ଯାନିଯାତ୍ରା ସମୟରେ ବିକ୍ରି କରି ପରିବାରର ପ୍ରତିପୋଷଣ କରିଆସୁଥିବା ବେଳେ ବର୍ତ୍ତମାନ ବଜାରରେ ପ୍ଲାଷ୍ଟିକ କଣ୍ଢେଇର ବହୁଳ ବିକ୍ରି ଯୋଗୁଁ ପରିବେଶ ପ୍ରଦୂଷଣ ମୁକ୍ତ ଏହି ଗୋବର କଣ୍ଢେଇର ଚାହିଦା ହ୍ରାସ ପାଇବାରେ ଲାଗିଛି, ଯାହାଦ୍ୱାରା ଏହି ଗୋବର କଣ୍ଢେଇ କାରିଗର ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ରାଜପ୍ରସାଦରୁ ଆରମ୍ଭ କରି ରାଜାରାଜୁଡ଼ା ସମୟରେ ଏଇଟା ବହୁତ ଚାହିଦା ଥିଲା ଆଉ ସେହି ସମୟରେ ବହୁତ ବିକ୍ରି ବଟା ହେଉଥିଲା। ବର୍ତ୍ତମାନ ପ୍ଲାଷ୍ଟିକର ଯୁଗ, ପ୍ଲାଷ୍ଟିକ ଆରମ୍ଭ ହେଲାଠୁ ଏହାର ଚାହିଦା କମିଯାଇଛି। ବର୍ତ୍ତମାନ ସରକାରଙ୍କର ଏହାର ପ୍ରତି ନଜର ପଡ଼ିନି। ଏଗୁଡ଼ାକୁ ଯଦି ପ୍ରାଧାନ୍ୟ ଦିଅନ୍ତା ତାହେଲେ ଆମର 100 ପରିବାର ଅଛନ୍ତି ଏଠି, ସେମାନେ ବହୁତ ଉପକୃତ ହୁଅନ୍ତେ। ଆଜ୍ଞା, ଆମର ଏବେ ଜମାରୁ ଗୋବର କୁଣ୍ଢେଇ ସରୁନି, ପ୍ଲାଷ୍ଟିକ ପଳା ଆସିବାରୁ ଆମର ଏବେ ପଇସା ଜମା ହେଉନି ଆଗା କୁଣ୍ଢେଇ ଇଏରେ ତରଫରୁ। ସେଥିରୁ ଆମେ ସାହାଯ୍ୟ ଟିକେ କରିବେ ବୋଲିକି ସାର୍ ପ୍ଲାଷ୍ଟିକ ପ୍ଲାଷ୍ଟିକକୁ ପୁରା ବନ୍ଦ କରିଦେଉଛନ୍ତି ବୋଇଲା ବେଳକୁ ଆମେ କେମିତି ଚଳିବୁ ସେଇଟା ଆଗା ଇଏ ଆଉ। ଆମେ ଦେଖିବା ତ କୁଣ୍ଢେଇ ଇଏରେ କାଇଁ କାରିଗରରେ ଆମର ଦେଇଛନ୍ତି କି ଆଜ୍ଞା ସରକାର, ଆଜ୍ଞା ଦେଲେ ସିନା ଆମେ ଇଏ କରୁ, ଆମକୁ ଦେଇଛନ୍ତି ସରକାର ଆଜ୍ଞା। ପିଢ଼ି ପରେ ପିଢ଼ି ଏହି ଗ୍ରାମର ମହିଳା କାରିଗରମାନଙ୍କୁ ରୋଜଗାର ଦେଇ ଆସୁଥିବା ଗୋବର କଣ୍ଢେଇ ବର୍ତ୍ତମାନ ଘର ବାରଣ୍ଡାରେ ବିକ୍ରି ଲାଗି ଗ୍ରାହକଙ୍କ ଅପେକ୍ଷାରେ ମାସ ମାସ ପଡ଼ି ରହୁଥିବା ବେଳେ ସରକାର ଏହାର ବିକ୍ରି ବାଟ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ କାରିଗରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବ୍ରହ୍ମପୁରର କବି ସୂର୍ଯ୍ୟନଗରରୁ ଗଣେଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।